ଏବେ ଯାଏ ବି ବିଶ୍ୱାସ କରି ହଉନି 3 ଦିନ ହେଇଗଲାଣି म्यूजिक इंडस्ट्री स्तब्ध ହେଇକି ଅଛି ଆମେ କେହି କାମକୁ ଫେରି ପାରୁନୁ ଷ୍ଟୁଡିଓଜ ଏବେ ବି ବନ୍ଦ ଷ୍ଟୁଡିଓ ଖୋଲି ପାରୁନି ଗୀତ ରେକର୍ଡିଂ ହେଇ ପାରୁନି ନୂଆ ଟ୍ରାକ୍ ବନି ପାରୁନି କମ୍ପୋଜିशन ହେଇ ପାରୁନି ଆମେ ମାନେ एक्चुअली ପୂର୍ବ ଅବସ୍ଥାକୁ ଫେରି ପାରୁନୁ ବିକଜ ତାଙ୍କୁ ଛାଡ଼ିକି म्यूजिक ବନେଇବାଟା ଭାବି ହଉନି ମୁଁ ଜାଣିନି କେତେ ଦିନ ଲାଗିବ ଆମ ସମସ୍ତଙ୍କୁ ପୁଣି ସେଇ ସମୟକୁ ଫେରିବା ପାଇଁ जे गोटे म्यूजिक इंडस्ट्री जोठी आउ मु ह्यूमन भाई सहित डुएट्स गाइबिनी कि तांको स्टूडियो रे एमती आए दिन प्रतिदिन 3 दिन थरे आम स्टूडियो जो देखा सेटा हबनी मु जानिनी ए नुआ न्यू नॉर्मल टा को केमती एक्सेप्ट करबा आमे बट जेमती कहली 1 in a billion वॉइस आ गोटे लंबा जीवन से बिते नाहांती किंतु गोटे बहुत अल्प समय भितर गोटे बहुत बड़ जीवन बितेइचंती बहुत कंट्रीब्यूशन तांकर ओडिया इंडस्ट्री प्रति ଏବଂ ତାଙ୍କ ଗୀତ ମାଧ୍ୟମରେ ସେ ବଞ୍ଚିକି ରହିବେ ଏବଂ ତାଙ୍କ ଜଣେ ବହୁତ ଭଲ କଥା କହିଲେ କି ତାଙ୍କ ଗୀତ ଗାଇକି ଆଗାମୀ ପିଢ଼ି ତାଙ୍କ ପେଟ ପୋଷିବେ ପ୍ରତ୍ୟେକ ଷ୍ଟେଜରେ ତାଙ୍କ ଗୀତ ନହେଲେ ଷ୍ଟେଜ କମ୍ପ୍ଲିଟ ହବନି କିଛି ଯୁବକ ମାନଙ୍କର ପ୍ରତିକ୍ରିୟା ଆମେ ନଉଛୁ ସେମାନେ କହିଲେ ଆମର ବ୍ରେକଅପ୍ ହେଲେ ଆମେ ଗୀତ ଶୁଣୁଛୁ ରୋମାଣ୍ଟିକ ଗୀତ ଶୁଣୁଛୁ ତାଙ୍କ ମନ ମଧ୍ୟ ଭାଙ୍ଗି ଯାଇଛି ଏଭଳି ଗୋଟେ ଅତି କମ ବୟସରେ ନେଗ୍ଲେକ୍ଟ କରିକି ନିଜ ଦେହକୁ ପ୍ରାଣତ୍ୟାଗ କଲେ ସେ କଣ ହେଇଥାଏ ଏକ୍ଜାକ୍ଟଲି ହେଇଛି ତ ମୁଁ ଜାଣିନି ହଁ ତାଙ୍କ ମନରେ ବହୁତ ଦୁଃଖ ଥିଲା ସେ ଆକ୍ଚୁଆଲି ବାହାରକୁ ଏକ୍ସପ୍ରେସ୍ କରନ୍ତିନି ସେ ସମସ୍ତଙ୍କୁ ହସେଇ ମଜେଇ ଖେଳେଇକି ରଖନ୍ତି ତାଙ୍କ ମନର କଥା ସେ ବହୁତ କମ ଲୋକଙ୍କୁ କୁହନ୍ତି ଆମମାନଙ୍କୁ ବି ବହୁତ ଅଳ୍ପ ଅଳ୍ପ କହିଛନ୍ତି କିନ୍ତୁ ଏକ୍ଜାକ୍ଟଲି ତାଙ୍କର ଫିଲିଂ କଣ ସେଟା ମେ ବି ତଦନ୍ତ କଲେ ଜଣା ପଡିବ ଆପଣ ଯେବେଠୁ ସେ ହସ୍ପିଟାଲରେ ପଡ଼ିଥିଲେ ସେବେଠୁ ଆପଣ ନିଜେ ବି ଡିଷ୍ଟର୍ବ ବହୁତ ଥିଲେ ଗୀତ ଗାଇ ପାରୁନଥିଲେ ଆପଣ କାଲି ତକ ଆପଣ କାନ୍ଦୁଥିଲେ କଣ ଏକ୍ଜାକ୍ଟଲି ଆପଣଙ୍କୁ ବହୁତ ମନେ ପଡୁଛି ଯେ ଆପଣ ଭୁଲି ପାରୁନାହାନ୍ତି ସେ ଦିନଟା ସୀମା ମୁଁ ଆକ୍ଚୁଆଲି ଫର୍ଷ୍ଟ ଦିନଟା ମାନେ କାନ୍ଦିଲି ପହର ଦିନ ରାତିଟା ଆସିବା ଯାଏ କାଲିଠୁ ମୁଁ ଚୁପ୍ ହେଇଯାଇଛି ମୁଁ ନା କଥା କହୁଛି କାହା ସହିତ ନା ମୁଁ ଖାଉଛି ଟାଇମରେ ନା ମତେ ନିଦ ହଉଛି କିଛି ଜିନିଷ ଗୋଟେ ଟାଇମ ପରେ ମଣିଷ ପଥର ହେଲା ଭଳିଆ ହେଇଯାଏ ନା ଯେ ନା ଆଉ କିଛି ଆକ୍ସେପ୍ଟ ବି କରିପାରୁନି କି ସେଟାକୁ ଡିନାଏ ବି କରିପାରୁନି ଗୋଟେ ଏମିତି ଫିଲିଂ ସେ ଫିଲିଂଟା ମୁଁ ବତେଇ ପାରିବିନି ସିଏ ମୋ ଘର ଲୋକ ନଥିଲେ କିନ୍ତୁ ମୋ ଫ୍ୟାମିଲି ଥିଲେ କାରଣ ମୁଁ ମୋ ଘର ଲୋକଙ୍କୁ ଯେମିତି ମାନେ ତାଙ୍କ ସହିତ ଷ୍ଟୁଡିଓରେ ତ ପ୍ରାୟ 2 ଦିନ 3 ଦିନକୁ ଥରେ ଦେଖା ହୁଏ ମୁଁ ଦିନକୁ ତାଙ୍କ ସହିତ ଦେଖା ନହେଲେ ବି ମୁଁ ଯେତିକି ଗୀତ ଗାଏ 5ଟା ଗୀତ ଥିବ 3ଟା ଗୀତ ହ୍ୟୁମାନ ଭାଇଙ୍କ ସହିତ ଥିବ ଆଉ ହ୍ୟୁମାନ ଭାଇ ଗାଉଛନ୍ତି ଶୁଣିଦେଲେ ଗୋଟେ ଅଲଗା ଖୁସି ଆସେ କାରଣ ମୁଁ ଜାଣିଛି ଗୀତଟା ଭଲ ଶୁଭିବ ତ ସେଇ ଜିନିଷ ଗୁଡା ଆକ୍ସେପ୍ଟ କରିପାରୁନି ମନ ଯେ ସିଏ ନାହାନ୍ତି ତାଙ୍କ ସହିତ ଗୀତ ଆସିବନି ଏ ସବୁ ଗୋଟେ ବହୁତ ମାନେ ବ୍ରେନ୍ ପାଇଁ ଗୋଟେ ଟ୍ରମା କହିପାରିବି ଗୋଟେ ଭିଜୁଆଲ ଆମେ ଦେଖିଥିଲୁ ଯେ ଆପଣ ତାଙ୍କ ମାଙ୍କୁ ବୁଝଉଥିଲେ ସେ କାନ୍ଦୁଥିଲେ କଣ ନେକ୍ସଟ ଟାଇମ୍ ଯେବେ ବି ତାଙ୍କ ମାଙ୍କୁ କିଛି ଦରକାର ପଡିବ ବିକଜ ସେ ବର୍ତ୍ତମାନ ପୁରା ଏକା ହେଇଯାଇଛନ୍ତି ମୁଁ କହିଛି ଆଣ୍ଟିଙ୍କୁ କହିଛି ଆମେ ସମସ୍ତେ ସେ ଯଦି କଟକରେ ରହିଲେ ଆମେ ତ ପାଖରେ ଅଛୁ ଆମେ ଚେଷ୍ଟା କରିବୁ ସମସ୍ତେ ତାଙ୍କୁ ମୋରାଲ ଷ୍ଟ୍ରେନ୍ଥ ଦବା ପାଇଁ କାରଣ ତାଙ୍କର ଆଉ କେହି ବି ନଥିଲେ ତାଙ୍କ ମା ଆଉ ତାଙ୍କ ମାମୁଁ ଏମାନେ ଅଛନ୍ତି ବଟ୍ ତାଙ୍କ ପୁଅ 2ଟା ପୁଅ ପଳେଇଲେ ହଜବେଣ୍ଡ ପଳେଇଲେ ସେ ଆଉ କାହାକୁ ଦେଖିକି ବଞ୍ଚିବେ ତ ଆଜ୍ ମ୍ୟୁଜିକାଲ ଫ୍ୟାମିଲି ଆମେ ଚେଷ୍ଟା କରିବା ଆଣ୍ଟିଙ୍କ ସାଙ୍ଗରେ ରହିବା ପାଇଁ ତାଙ୍କ ସହିତ ପ୍ରଥମ ଗୀତ କୋଉଟା ଥିଲା ଆଉ ଶେଷ ଗୀତ ଆପଣଙ୍କର କୋଉଟା ଥିଲା ପ୍ରଥମ ଗୀତ ତ ମାନେ ମୁଁ 12 ବର୍ଷ ତଳେ ଗାଇଥିଲି କୋଉଟା ବି ମୋର ମନେ ନାହିଁ ଶେଷ ଗୀତ ବି ରିଲିଜ ବହୁତ ଗୁଡେ ଗୀତ ଏବେ ମୁଁ ଗାଇଛି ଯୋଉଟା ସେ ଗାଇ ଦେଇଛନ୍ତି ଯୋଉଟା ରିଲିଜ ହବ ବଟ୍ ତାଙ୍କର ମୋର ଏବେ ସେ ମତେ ଲାଷ୍ଟ କଲ୍ କରିଥିଲେ ବୋଧେ କିଛି ଦିନ ତଳେ ଯେ ସେ ମତେ ବଡି ବଡି କୁହନ୍ତି ସବୁବେଳେ ବଡି ଆଉ କଂଗ୍ରାଚୁଲେସନ୍ସ ଆମର ଏବେ 2ଟା ଗୀତ ଏକା ସାଙ୍ଗରେ ହିଟ୍ ଚାଲିଛି ଗୋଟେ ଉଡି ଉଡି ବିମାନରେ ଯିବା ଗୋଟେ ତାଲେ ତାଲେ ଆଉ ବହୁତ ଖୁସି ଲାଗୁଛି 2ଟା ଯାକ ଗୀତ ଷ୍ଟେଜରେ ଡିମାଣ୍ଡ କରୁଛନ୍ତି ମତେ ଟିକେ ଲିରିକ୍ସ ପଠାଅ ତାଙ୍କୁ ମୁଁ ହ୍ୱାଟ୍ସଆପରେ ଲିରିକ୍ସ ପଠେଇଥିଲି ତାପରେ ଷ୍ଟୁଡିଓରେ ତ ଆମେ 6-7 ମାନେ ତାଙ୍କ ହସ୍ପିଟାଲ ଯିବାର 6-7 ଦିନ ପୂର୍ବରୁ ଦେଖା ହେଇଥିଲୁ ତ ସରିଗଲା ତାଙ୍କ ପାଇଁ କୋଉ ଗୀତ ଡେଡିକେଟ କରିବେ ଗାଇବା କଣ୍ଡିସନରେ ମୁଁ ନାହିଁ ମୁଁ ଗୀତ ଗାଇ ପାରୁନି ସତରେ କହୁଛି ତାଙ୍କ ମା ଯୋଉ ଅଭିଯୋଗ ଆଣିଛନ୍ତି ଏହାର କେତେ ସତ୍ୟାସତ୍ୟ ଅଛି ତଦନ୍ତ ହଉ ତଦନ୍ତ ଦରକାର ହବା ଉଚିତ ଦେଖନ୍ତୁ ଯଦି କିଏ ଦୋଷ କରିଛି ଯିବା ଲୋକ ତ ପଳେଇଲେ ତାକୁ ଦଣ୍ଡ ଭଗବାନ ଦେବେ କିନ୍ତୁ ଆଇନ ବି ଅଛି 2ଟା ଯାକ ଜିନିଷ ହବା ଉଚିତ କାରଣ ତାଙ୍କ ମା ସବୁ ହରେଇ ଦେଇଛନ୍ତି ନା ଯଦି ତାଙ୍କ ମା କିଛି କହୁଛନ୍ତି ତଦନ୍ତ ହବା ଉଚିତ ଥ୍ୟାଙ୍କ ୟୁ